ସରକାର ଦୁର୍ଗମ ଅଞ୍ଚଳରେ ରାସ୍ତା ନିର୍ମାଣ ନିମନ୍ତେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। ତେବେ ବ୍ରହ୍ମପୁର ରାୟଗଡ଼ାକୁ ସଂଯୋଗ କରୁଥିବା 17 ନମ୍ବର ଜାତୀୟ ରାଜପଥର ମୋହନାଠାରୁ ରାଇପଙ୍କା ରାସ୍ତା ନିର୍ମାଣ କାର୍ଯ୍ୟ ଗତ 7 ବର୍ଷ ଧରି ଅସମ୍ପୂର୍ଣ୍ଣ ଭାବେ ପଡ଼ିରହିଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟରେ କୌଣସି ଅଗ୍ରଗତି ହେଉନି, ଫଳରେ ରାସ୍ତା ଉପରେ ନିର୍ଭର କରୁଥିବା ଗଜପତି ସମେତ ଗଞ୍ଜାମ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ଜନସାଧାରଣ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖିବା ହେଡ୍‌ଲାଇନ୍ସ ଓଡ଼ିଶାର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏ ହେଉଛି ବ୍ରହ୍ମପୁର ରାୟଗଡ଼ାକୁ ସଂଯୋଗ କରୁଥିବା 17 ନମ୍ବର ରାଜ୍ୟ ରାଜପଥର ମୋହନା ଦେଇ ଯାଇଥିବା ରାସ୍ତା। ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି ଏବଂ ପିଚୁ ବଦଳରେ ରାସ୍ତାରେ ପଡ଼ିଛି ନାଲିଆ ମାଟି, ଯାହାଫଳରେ ଗାଡ଼ିଗୁଡ଼ିକ ଯିବା ଆସିବା କରିବା ଦ୍ୱାରା ଧୂଳି ଉଡ଼ି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ଗାଡ଼ି ରାୟଗଡ଼ା, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାକୁ ଯାଆସ କରିଥାଏ। ତେବେ ଗତ 2012 ମସିହାରେ ମୋହନାଠାରୁ ଜିଲ୍ଲା ସୀମାନ୍ତ ରାଇପଙ୍କା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା 65 କୋଟି ଟଙ୍କା। ଇତିମଧ୍ୟରେ ହାଇଦ୍ରାବାଦର ଏସ୍ଏସ୍ଆଇପି, ଏସ୍ଆଇପିଏ ଏବଂ ଅନୁସୟା ନାମକ ଠିକା ସଂସ୍ଥା କାର୍ଯ୍ୟ ଆରମ୍ଭ କରି ଅଧାରେ କାର୍ଯ୍ୟ ବନ୍ଦ କରି ଚାଲିଯାଇଛନ୍ତି, ଫଳରେ 5 ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ମୋହନା ବ୍ଲକ ଏରିଆ ଆମର, କିନ୍ତୁ ଏ ରାସ୍ତା ମୋହନା ଟୁ ଅଡ଼ବା ଯିବା ପାଇଁ ବହୁତ କଷ୍ଟ। ଯେତେବେଳେ ଆମେ ଯାଉଛୁ ଅନେକ ଦୁର୍ଘଟଣା ବି ହେଉଛି, ତେଣୁକରି ଆମେ ଅଞ୍ଚଳବାସୀ ତରଫରୁ ବିଶେଷ ଅନୁରୋଧ, ଏଇ ରାସ୍ତା ଅତିଶୀଘ୍ର ନିର୍ମାଣ କରୁ, ନିର୍ମାଣ କଲେ ଆମେ ଏରିଆକୁ ଉପକୃତ ହେବ। ଆଜ୍ଞା ଦେଖନ୍ତୁ, ଆମର 2012 ଠାରୁ ଆରମ୍ଭ ହେଇଛି ରୋଡ଼ ସାଇଡ଼ରେ, ମାନେ ବିଭିନ୍ନ ପ୍ରକାର ଆମର ଯେଉଁ ଗାଁ ଅଞ୍ଚଳର ଲୋକ ବହୁତ କଷ୍ଟ, ବାଦ ବିଘ୍ନ ପାଇକି ଏଠି ପ୍ରାୟ ହଜାର ହଜାର ମାନେ ମୃତ୍ୟୁ ଘଟିଲାଣି ସିନା। ମାନେ ଏବେ ମୁହୂର୍ତ୍ତରେ ମାନେ 2014 ଏଠି ମାନେ ମୋହନା ନିର୍ବାଚନରୁ ସେ ଅସ୍ତ ପ୍ରାୟ ସମସ୍ତେ ଆସି ପୂର୍ଣ୍ଣିମା ଛକରେ ମଧ୍ୟ ଆଉ ଥରେ ସେ ଝିନ୍କି ଛକରେ ମଧ୍ୟ ସବୁ ମରିଗଲେ, କୌଣସି ରାସ୍ତାଘାଟ ଠିକ୍ ହେଉନି। ବର୍ତ୍ତମାନ 2019 ମଧ୍ୟରେ ଆମେ କୌଣସି ଲୋକକୁ ଆଉ ଭୋଟ୍ ଦେବୁ ନାହିଁ। ରାସ୍ତା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆମର, ଆଉ ରାସ୍ତା ତ ହେଉନି ଆଉ ପ୍ରାୟ 5 ବର୍ଷ ହେଲାଣି, ଆଉ ସେଇଟା ବି କାମଟା ଫିନିସିଂ ହେଇନି, ହେଉନି, ହେଇପାରୁନି, ତେଣୁକରି ଆମର ରାସ୍ତାକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛୁ। କ'ଣ କ'ଣ ସମସ୍ୟା ହେଉଛି, ଦୁର୍ଘଟଣା ଘଟୁଛି, ଯେଉଁଟାକି ଦୁର୍ଘଟଣା ଆଉ ଆକ୍ସିଡେଣ୍ଟ ବି ହେଉଛି, ଆଉ ଯେଉଁଟାକି ମୋଟରସାଇକେଲ ଆଉ ବସ୍ ଏସବୁ ନେଇକି ଆମର ବହୁତ ଆଉ ସମସ୍ୟା ରହୁଛୁ। ତେଣୁକରି ଆଉ ଯେପରିକି ଆଉ 2019 ଆମର ଯେଉଁ ବୋର୍ଡ଼ ଇଲେକ୍ସନ୍ ଅଛି, ଆଉ ସେ ଯେଉଁ ସେଥିରେ ଆଉ କାମଟା ହେଲେ ଆମେ ବୋର୍ଡ଼ ଦେଇପାରିବୁ, ନହେଲେ ନା ଦେଇପାରିବୁ ନା ନହେଲେ। ତେବେ ଏନେଇ ବାରମ୍ବାର ଅଞ୍ଚଳବାସୀ ଆନ୍ଦୋଳନ କରିବା ପୂର୍ବକ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଦୁର୍ଗମ ଅଞ୍ଚଳ ହୋଇଥିବା ଯୋଗୁଁ କୌଣସି ନେତା କିମ୍ବା ପ୍ରଶାସନିକ ଅଧିକାରୀଙ୍କ ନଜର ଏଥିପ୍ରତି ପଡ଼ୁନାହିଁ। ଗତ 7 ବର୍ଷ ମଧ୍ୟରେ ଏହି ରାସ୍ତାରେ ବିଭିନ୍ନ ଦୁର୍ଘଟଣା ଘଟି ଅନେକ ବହୁମୂଲ୍ୟ ଜୀବନ ମଧ୍ୟ ଚାଲିଗଲାଣି। ବର୍ତ୍ତମାନ ଏହି ରାସ୍ତାରେ ଯିବା ନିମନ୍ତେ ଗାଡ଼ି ଚାଳକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଏନେଇ ମୋହନା ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ମହାପାତ୍ରଙ୍କ ସହ ଯୋଗାଯୋଗ କରିବାରୁ କ୍ୟାମେରା ସମ୍ମୁଖରେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ସେ ମନା କରିଦେଇଛନ୍ତି। ଅନ୍ୟପଟେ ମୋହନାଠାରୁ ରାଇପଙ୍କା ରାସ୍ତା ନିର୍ମାଣ କାର୍ଯ୍ୟ ତୁରନ୍ତ ନ ସାରିଲେ ଆଗାମୀ ସାଧାରଣ ନିର୍ବାଚନକୁ ବର୍ଜନ କରିବା ପାଇଁ ଅଞ୍ଚଳବାସୀମାନେ ଚେତାବନୀ ଦେଇଛନ୍ତି। ରାଜପଥ 17 ବରହମପୁର ଠାରୁ ରାୟଗଡ଼ାକୁ ସଂଯୋଗ କରୁଥିବା ବେଳେ ଦୀର୍ଘ 7 ବର୍ଷ ଧରି ଏହି ରାସ୍ତା ମରଣଯନ୍ତା ହୋଇ ପାଲଟିଛି, କିନ୍ତୁ ସରକାର ତଥା ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ନଦେବା ଯୋଗୁଁ ରାସ୍ତାର ସମସ୍ୟା ବର୍ତ୍ତମାନ ଯାତ୍ରୀ ତଥା ଜନସାଧାରଣଙ୍କର ସମସ୍ୟାର କାରଣ ପାଲଟିଛି, ଯାହାଫଳରେ ଦିନକୁ ଦିନ ଦୁର୍ଘଟଣା ଏହି ରାସ୍ତାରେ ଘଟୁଛି। ବିଭିନ୍ନ ଆନ୍ଦୋଳନ ତଥା ଲୋକଙ୍କ ଦ୍ୱାରା ସରକାରଙ୍କୁ ଜଣାଇବା ସତ୍ତ୍ୱେ ସରକାର ଏହି ରାସ୍ତାର ସମସ୍ୟାକୁ ଦୃଷ୍ଟିକୁ ନେଉନାହାନ୍ତି। ଆଗାମୀ ଦିନରେ ଯଦି ଏହି ରାସ୍ତାର ସମସ୍ୟା ନ ସୁଧୁରେ ତେବେ ନିର୍ବାଚନକୁ ଲୋକମାନେ ଭୋଟ ବର୍ଜନ କରିବେ ବୋଲି ଚେତିଲେଣି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ହେଡ଼ଲାଇନ୍ ଓଡ଼ିଶା।